ଆପଣଙ୍କୁ କାହିଁ ଏତେ ଆପଣଙ୍କ ନାଁରେ କେସ୍ ହେଉଛି? ଦେଖନ୍ତୁ, ମୋତେ କ'ଣ, ମୁଁ ବୁଝି ପାରୁନାହିଁ। ମୋର ଗୋଟିଏ କାରଣ, ମୁଁ ଯାହା ଭାବିଛି, ଏମାନେ ମଝିରେ ମୋତେ ବିଜେଡ଼ିରେ ସାମିଲ କରିବା ପାଇଁ ଚେଷ୍ଟା କଲେ। ମୁଁ କହିଲି କି ମୁଁ ଗୋଟିଏ ରାଜନୀତି, ଗୋଟିଏ ବିଚାରଧାରାର ଲଢ଼େଇ। ମୋତେ ଯେତେବେଳେ 2009 ଟିକେଟ୍ ଦେଇନଥିଲେ ସେ ସମୟରେ ଥରେ, ତାପରେ ମୋତେ ଯେତେବେଳେ ପାର୍ଟିରୁ ସସ୍ପେଣ୍ଡ କରାଗଲା ପଞ୍ଚାୟତ ଇଲେକ୍ସନ୍ ପରେ, ସେତେବେଳେ ଥରେ ଦୁଇଥର ତିନିଥର ତାଙ୍କର ଯୋଗାଯୋଗ କଲେ। ମୁଁ ଅଫର୍ ଆସିଥିଲା, ଅଫର୍ ଦେଲେ, ମୁଁ କହିଲି ମୁଁ କୌଣସି ପରିବର୍ତ୍ତନ ହେବା ଲୋକ। ରାଜ୍ୟସଭା ଅଫର୍ ବି ଥିଲା ବୋଲି ଚର୍ଚ୍ଚା ହେଉଥିଲା। ହଁ, ରାଜ୍ୟସଭା ଅଫର୍ ଥିଲା ମୋ ପାଇଁ, ରାଜ୍ୟସଭା ଖାଲି ବି କରାଗଲା। କିନ୍ତୁ ମୁଁ କେବେ ଏଇ ପ୍ରଲୋଭନରେ ମାତିନି। ସେଥିପାଇଁ କ'ଣ ଗୋଟେ ରାଗ ରଖି ଆପଣଙ୍କୁ ହଁ ବାରମ୍ବାର କେସ୍ ଦେଉଛନ୍ତି, ଏବଂ ଯେହେତୁ ଏଇଟା ଏଇଟା ଦବି ଦବି ଯାଉଛନ୍ତି, ସେଥିପାଇଁ ମୁଁ କାହିଁକି ଦବିବି? ମୁଁ ଦବିବାର ଲୋକ ନୁହେଁ। ମୁଁ କାଉଁରୀ ହାଡ଼ ଭାଙ୍ଗିଯିବି ପଛେ ମଙ୍କା ହେବିନି। ଯେତେ ଅଫର୍ ଆସିଲେ ବି ଆପଣ ନାଇଁ ନାଇଁ, ମୁଁ କୌଣସି ଦଳକୁ ଯିବାର, ବିଜେପି ମୋର ଜୀବନଧାରା, ୱେ ଅଫ୍ ଲାଇଫ୍, ମୁଁ ଏଟାକୁ ପରିବର୍ତ୍ତନ କରିବି ନାହିଁ। ଆପଣ ମନା କଲେ ବି ସିଏ ରାଜ୍ୟସଭା ଆପଣଙ୍କୁ ଭ୍ୟାକେନ୍ସି କରିଥିଲେ, ଦେଇଥିଲେ ମନା? ମୁଁ ତ ମୁଁ ସେମାନେ କଥା ଛଳରେ ସେମାନେ କହିଲେ ତୁମକୁ ଆମେ ଦେବୁ। ମୁଁ କହିଲି ନାଇଁ, ମୁଁ ଯିବାର ପ୍ରଶ୍ନ, ଏଇଟା ତ ଭୁଲ, ଆଉ କ'ଣ, ଆଉ କିଛି ତ ଭୁଲ। ଏଥିପାଇଁ ଆପଣଙ୍କୁ ମୁଁ ଭାବୁଛି, ତାପରେ ଯେଉଁଠି ସେମାନଙ୍କର ଦାଦାଗିରି ହେଉଛି, ବଦମାସି ହେଉଛି, ପୋଲିସ ଜରିଆରେ ହଉ, ପ୍ରଶାସନ ଜରିଆରେ ହଉ, କି ତାଙ୍କର ଦାଦା ଜରିଆରେ ପ୍ରତିହତ କରୁଛି, ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର ଏରିଆରେ, ତ ସେମାନେ ଭାବୁଛନ୍ତି ଇଏ ଯଦି ଯିବ ଏମାନଙ୍କୁ ଗୋଟେ ପିଲାରଟି ଖସିଯିବ। ଏତେ ଷ୍ଟ୍ରଙ୍ଗଲି ଲଢୁଛନ୍ତି ବୋଲି ଆପଣ କହୁଛନ୍ତି, କିନ୍ତୁ ଦଳ ଆପଣଙ୍କୁ କାହିଁ ସେଭଳିଆ ପ୍ରୋଜେକ୍ସନ ଆଜି ଦେଉନଥିଲା? ଦେଖନ୍ତୁ, ଅନେକ ଲୋକଙ୍କର କାମ ଅନେକ ପ୍ରକାର। ହନୁମାନର କାମ ରାମ ହବାର ନୁହେଁ, କି ରାମର କାମ ହନୁମାନ ହବାର ନୁହେଁ। ରାମ ଯୋଉଠି କମ୍ପ୍ରମାଇଜ, ଲକ୍ଷ୍ମଣ କମ୍ପ୍ରମାଇଜ, ସେଠି ହନୁମାନ କ'ଣ କରିପାରିବେ? ନାଇଁ ନାଇଁ, ରାମ କମ୍ପ୍ରମାଇଜ କରିବେନି। ରାମ କମ୍ପ୍ରମାଇଜର ଚରିତ୍ର ଲୋକ ନୁହନ୍ତି ଅଙ୍ଗଦ। ସମସ୍ତଙ୍କର ଭୂମିକା ଅଛି ନା ଆଜ୍ଞା, ଗୋଟିଏ ଟିମ୍ରେ ସମସ୍ତଙ୍କର ଭୂମିକା ଅଛି। ମୁଁ କହିବି ମୁଁ ବହୁତ ବଡ଼ ଲୋକ ବୋଲେ ହେବ? ଆମର ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ କାମ କରୁଛୁ, ନିର୍ଦ୍ଦିଷ୍ଟ ଅଞ୍ଚଳ ସ୍କୋପ୍ ମିଳିଲେ ଅନ୍ୟ ଅନ୍ୟ ଜାଗାରେ ଆମେ ଦେଖେଇବୁ ନିଶ୍ଚିତ ଭାବରେ।